ତାଙ୍କର ଯୋଉ ବର୍ତ୍ତମାନ ଘରଟି ଅଛି, ଯୋଉ ଘରଟି କରାଯାଇଛି, ଏଗୁଡ଼ିକ ମଧ୍ୟ ଚାନ୍ଦାରେ କରାଯାଇଥିଲା, ନିଜର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ପାଇଁ କରାଯାଉଥିଲା। ଏଠି ଯେମିତି ଭାବରେ ଅନିଲ ବାବୁ କହୁଥିଲେ, କେବଳ ରଙ୍ଗଶାଳା ନୁହେଁ, ସେ ଯୋଉ ଖଟ ସେବା କହୁଛନ୍ତି, ପଲଙ୍କ ସେବା ଏଠି ଚାଲିଥିଲା ଏବଂ ଏଭଳି ଭାବରେ କେଳେଙ୍କା ବି ଚାଲିଥିଲା। ମୁଁ ତ ଭାବୁଛି ଏଠି କିଛି ଭିଡ଼ିଓଗ୍ରାଫି ବି କରାଯାଇଥିବ ଲୋକମାନଙ୍କ ଅଜଣାତରେ। ସେଇଥିପାଇଁ ଆମର ସମ୍ମାନନୀୟ ବିଧାୟକ ମାନେ, ସମ୍ମାନନୀୟ ମନ୍ତ୍ରୀ ମାନେ, ଯୋଉ ବିଜୁ ଜନତା ଦଳର ଯୋଉମାନେ ମନ୍ତ୍ରୀ ଥିଲେ, ସେମାନଙ୍କ ପାଟିରେ ତାଲା ପଡି ଯାଇଥିଲା। ସେମାନେ ଟ୍ରାଫିକ ପୋଲିସ କନଷ୍ଟେବଳ କାମ କରୁଥିଲେ, ଚୌକି ବହୁଥିଲେ, ଟେଣ୍ଟ ବାନ୍ଧୁଥିଲେ, ମାନେ ବ୍ଲାକମେଲ କରା ହଉଥିଲା। ଆମର ଯୋଉ ସୁକ୍ତ ବଟପଣ ମାନେ ଇଏ ବଡ କଥା, ମାନେ ସେଠି ଭିଡିଓ କରିକି ବ୍ଲାକମେଲ କରା ହଉଥିଲା, ସେଇଥିପାଇଁ ମୁହଁ ଖୋଲୁ ନାହାନ୍ତି। ଅସମ୍ଭବ ନୁହେଁ, ତା କାରଣ ତା ନହିଥିଲେ ଆମର ଓଡ଼ିଶା ଓଡ଼ିଆ ଅସ୍ମିତାରେ ପରିପୁଷ୍ଟ ଆମର ବିଧାୟକ ଏବଂ ମନ୍ତ୍ରୀ ମାନଙ୍କ ମୁହଁରେ ତାଲା ପଡି ନଥାନ୍ତା। ମୁଁ ତ ସେମାନଙ୍କ ପ୍ରତି ଦୟା କରୁଛି, ସେମାନେ ଏଭଳି କାମ କାହିଁକି କଲେ, ଏଭଳି ଲୋକମାନଙ୍କ ଚରିତ୍ରରେ ପଡିକିରି ଯାହାଫଳରେ ତାଙ୍କ ମୁହଁରେ ତାଲା ପଡିଗଲା, ସେଇଟାକୁ ବର୍ତ୍ତମାନ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। ମୁଁ ତ ଭାବୁଛି ସେଇମାନେ ହିଁ ମୁହଁ ଖୋଲି କହିବାର ଅଛି। ଦୀପ୍ତି ବାବୁ ଯୋଉ କଥା କହୁଛନ୍ତି, ସେ କିଛି ନଜାଣି କହୁଛନ୍ତି, ବାସ୍ତବରେ ଆପଣଙ୍କର ନେତା, ଆମର ଓଡ଼ିଶାର ଯୋଉ ନେତାମାନଙ୍କୁ ଆମେ ଜୟଯୁକ୍ତ କରିକିରି ମନ୍ତ୍ରୀ ଏମଏଲଏ କରେଇଥିଲେ, ସେମାନେ କଣ ଏତେ ମାନେ ସେମାନେ ଥିଲେ ନିରୀହ ଯେ ସେମାନଙ୍କ ମୁହଁ ଖୋଲିବନି? ତାଙ୍କୁ ନିଶ୍ଚିତ ଭାବରେ ଏଭଳି ଭାବରେ ତାଙ୍କୁ କରାଯାଇଛି, ଏଇ ଯୋଉ ରଙ୍ଗମହଲ କରାଯାଇଛି। ଆପଣଙ୍କର ଆଜ୍ଞା କୋଉ କ୍ୱାର୍ଟର ଏମିତି କରାଯାଇଛି ଦେଖନ୍ତୁ, ଭୁବନେଶ୍ୱରର, ଭୁବନେଶ୍ୱରର କୌଣସି ସରକାରୀ କ୍ୱାର୍ଟର ଯୋଉଠି ମାନ୍ୟବର ମନ୍ତ୍ରୀମାନେ ରହୁଛନ୍ତି, ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିବାସ ଯୋଉଟା ସରକାରୀ ନିବାସ, ମୁଁ କହୁନି ତାଙ୍କ ନବୀନ ନିବାସ କଥା, ସେଠି ବି ଏମିତି କାମ ହେଇନାହିଁ। ଏଭଳି ସେଭଳି କ୍ଷେତ୍ରରେ ବହୁତ ପ୍ରକାରର କାମ ହଉଥିଲା, ଅର୍ଚ୍ଚନା ନାଗ ଠାରୁ ଆରମ୍ଭ କରିକି ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଯୋଉ ଘଟଣା ଘଟୁଥିଲା, ଏଇଟା ମଧ୍ୟ ସେଇଭଳି ଏକ ଅଂଶ ଏବଂ ନମସ୍କାର କରୁଛି। ଯୋଉ 2024 ର ଜନତା ଜନାର୍ଦ୍ଦନ ଯୋଉ ମତଦାନ ଦେଇଛନ୍ତି, ସବୁଠୁ ହଉଛି ଗୋଟେ ବହୁତ ଭଲ ଜିନିଷ ଦେଇଛନ୍ତି। କାହିଁକି ନା, ଯେତେବେଳେ ବିରୋଧୀ ନାହିଁ ସେଠି ଗଣତନ୍ତ୍ର ନାହିଁ। କେହି ଜାଣିନଥିଲେ ଯେ ଏଠି ଭାରତବର୍ଷରେ ବି ଏମିତି ବିରୋଧୀ ହେବେ। ଆଜି ଦେଖନ୍ତୁ, ଯଦି ପାର୍ଲିଆମେଣ୍ଟରେ ଦେଖନ୍ତୁ, ଆଜି ବିରୋଧୀ ମୁଁ ନାଇଁ କହୁଛି, ଯେଉଁ କହିଲେ ଯେ ହାରିଯିବେ ବୋଲି କହିଲେ, କହିଲେ ବିଜୁ ଜନତା ଦଳ ହାରି, କେହି ଜାଣିନଥିଲେ ଆଜ୍ଞା ହାରିଯିବେ ବୋଲିକି। ତେଣୁକରି ଜନତା ଯାହା ଚିନ୍ତା କରିଛନ୍ତି ବହୁତ ଭଲ କରିଛନ୍ତି, ବିରୋଧୀ ମଧ୍ୟ ରଖିଛନ୍ତି। ବିଜୁ ଜନତା ଦଳର ବିରୋଧୀ, ଆଜି ଅର୍ଚ୍ଚନା ନାୟକ କଥା କହିଲେ, ତାହେଲେ ଯେତିକ ଜଣ ଦୋଷୀ କାହିଁକି ତାଙ୍କୁ ଦଣ୍ଡ ଦିଆଯାଇ ନାହିଁ, ତାଙ୍କୁ କିଏ ଦଣ୍ଡ ଦେବ? जदि आपण को आम वीडियो टी भल लगा, तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।